गाइज मु मानस आपन को स्वागत करते आज गोटे नुआ ब्लॉग को। तो गाइज आशा करुँच आप भल थे तो निहत कमेंट जनइबे और आपण मैंने जी भी मो वीडियो देखते निहत टे सब्सक्राइब करूँ और लाइक करूँ कारण आपण मानक मोटिवेशन ही आम दरकार। तो चलते बर्तमान आम गुडू कौन कर देखा तो निहत आम चैनल सहित बनी रुँतु और ये नुआ नुआ वीडियो निहत देखिए। तो केमी भिड लगुच निहती जनइबे कहीं बहुत असुविधा आम बनाऊे भिड बहुत कष्ट हो। तो आपण मैंने जो लाइक कर सब्सक्राइब करेंगे निहती आम भिड करने इच्छा रहा आम एमती नुआ नुआ भिड बनइबा। तो चलतु बाबू भी बस से बर्तमान शोला उठिला उठिक माँ तक शोदे पड़ा से उठ पड़ी खेल शोला उठ पड़ी खेल। बाबू ये आसलु ये देखिलु हाय करदेलु हाय करदेलु हाय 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 हाँ इडी आसे बापू आसे ओलो ओलो बाबू रहा नहीं कांदिला रहा नहीं जमारू देखो क्या अखिर लुह हो जाए कौन हेलो बापा कौन है एत कांदु किए मारा मामा मारा मामा मारिया ढिसुम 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 मारिया मामा को। ओके तो भाई आम भिडियो केमी लगुच निहती जनइबे। तो किसी दिन है बाबूर देह भल थी बर्तमान कि ठीक ठाक अच्छी कहीं सब देह ठंडा रोज डॉक्टर देखो फिर भी किसी मेडिसिन खाऊँ भल हो जाऊँ पुणी प्रॉब्लम किसी दिन पर पुणी ठंडा हो जाऊँ। तो भावुँ भल डॉक्टर गोटे देखा तो कमेंट कर जनइबे कौन सेपटे कौन देखुची एपटे कैमेरा को देख कैमेरा को देख हाय कर दे कम एपटे कैमेरा को देख एई ओप्पो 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 देखु मधु कौन कर देखा चलतु गाइज देखा आज कौन रोषे हो रोषे सरला मैडम कहते रोषे सरला बर्तमान शायद एटा कौन कौन भजा चलती फुल बड़ा से कहते फुल बड़ा बोईतालु फुल बड़ा भजा चलती कमेंट कर जनइबे क्या बोईतालु फुल बड़ा भल लगे। तो आम गछ लगा जाता बोईतालु गछ देखेदेवी तो से फुल आज फुटला तो से बड़ा बनाऊँ मधु टी एपटिक अनइबे मधु अनईदेले टे एपटिक आउ तो देखो तेल गरम हो बर्तमान चली बना
ବହୁତ ଗାଇଜ ଖରା ହେଉଛି। ଆଜି ତ ବର୍ଷା ନାହିଁ। ପାଗଟା ବି ବହୁତ ଗରମ ଲାଗୁଛି। ଦେଖନ୍ତୁ ଗାଇଜ ଆପଣମାନଙ୍କ ଘରେ ବି ଚୁଲିରେ ଭାତ ରୋଷେଇ ହେଉଥିବ। ତ ଯାହା ରୋଷେଇ ହେଉଛି ନିହାତି କମେଣ୍ଟରେ ଜଣେଇବେ। ଦେଖନ୍ତୁ କେମିତି ଚୁଲିରେ ଭାତ ରୋଷେଇ ହେଉଛି। ଆକ୍ଚୁଆଲି ଚୁଲିରେ ଭାତ ଖାଇବାର ମଜା ଅଲଗା ହୋଇଥାଏ। ଗାଁରେ ତ ସମସ୍ତେ ଚୁଲିରେ ହିଁ ରାନ୍ଧି ଖାଆନ୍ତି। ତ ନିହାତି ଜଣେଇବେ କେଉଁମାନଙ୍କ ଘରେ ଚୁଲିରେ ରୋଷେଇ ହୁଏ। ତ ଆମର ତ ଏମିତି ରୋଷେଇ ହୁଏ। ଇଏ ହେଉଛି ଆମର ଟିଉଲ୍। ମୁଁ ଆପଣଙ୍କୁ ଘରେ ବି ଗୋଟେ ଭିଡ଼ିଓ ଦେଖେଇବି। ବ୍ଲଗ୍ ବନେଇବି, ବର୍ତ୍ତମାନ ତ ବନେଇ ନାହିଁ। ନିହାତି କମେଣ୍ଟ କରି ଜଣେଇବେ ଯଦି କାହାର ଆମ ଘର ଭିଡ଼ିଓ ଦେଖିବା ଦରକାର ତ ନିହାତି କମେଣ୍ଟ କରି ଜଣେଇବେ। କୋଟୁ କୋଟୁ ଆବେ ଏଇ କରିଦେନି ଏଇ ହବନି ହାପା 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 ପପା ୟୁ ଟୁ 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 ଏ ବି ହାପା ହାପା ପଁ ପଁ ଆଉଁ ଡିଂ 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 ଓକୁ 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 ପଳେଇଲା ପଳେଇଲା ଆଉ ରହିବନି ସେ ମତେ ଦେଖିଲା ମାନେ ରହିବନି ଜମାରୁ ବାପାଟା ଜମାରୁ ଦେଖିଲେ ରହିବନି। ତ ଆପଣ ମାନଙ୍କ ଘରେ ବି ଛୋଟ ପିଲା ଥିବ ତ ସମସ୍ତେ ଛୋଟ ପିଲାକୁ ବହୁତ ଭଲ ପାଆନ୍ତି। ଆମ ଗୁଡୁକୁ ତ ଆମେ ସମସ୍ତେ ବହୁତ ଭଲ ପାଉ। ବହୁତ ବଦମାସ ସିଏ କରେ। ଥରେ ଗୋଟେ ବଢିଆ ଷ୍ଟୋରି କହୁଛି। ଥରେ ଆମେ ସମସ୍ତେ ଶୋଇଥିଲେ। ହଠାତ୍ ଆମେ ଉଠିଛୁ ପଳେଇ ଆସିଛେ। ସିଏ ଏକଲା ଶୋଇଥିଲା ପୁଅ। କିଛି ସମୟରେ ସେ ନିଜେ ଉଠିଛି। ଉଠିକି ପଲଙ୍କ ତଳକୁ ଆସିବାକୁ ଚେଷ୍ଟା କରିଛି, ତଳକୁ ପଡ଼ିଯାଇଛି। ତାପରେ ହଠାତ୍ ଆମେ ଆସିଲା ବେଳକୁ ତାର କାନ୍ଦୁଛି। କାନ୍ଦିଲା ଭିତରେ ତାର ନାକଟି ଫାଟି ଯାଇଛି। ରଡ଼ି ଚାଲିଛି ଆଉ କାନ୍ଦୁଛି ଆଉ। ଏଇଠି ଟିକେ ଫାଟି ନାହିଁ ତ ଛିଡି ଯାଇଛି ଟିକେ। ତ ବ୍ଲଡ ହିଁ ବାହାରୁଥିଲା। ବହୁତ ଭୟ ଲାଗିଲା କଣ କରିବା। ତାପରେ କିଛି ସମୟ ପରେ ନର୍ମାଲ ହେଇଗଲା। ତାପରେ ଖେଳିଲା ଆଉ ବହୁତ ଷ୍ଟ୍ରଙ୍ଗ ଗୁଡୁ ବାପା। ବହୁତ ଷ୍ଟ୍ରଙ୍ଗ ଗୁଡୁ ବାପା। ଏମିତି ଏପଟରେ ଦେଖ ଫଟୋ ଏଇଠି ବସ ଏଇଠି ବସି ପଡିଛି ଆଉ। ଟୁକୁ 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 ଟୁକୁ। ଏଇ ଟକ ଟକ ଟକ। ଏଇ ଇ ଇ ବର୍ତ୍ତମାନ ଯେଉଁ କରୋନା ସିଚୁଏସନ୍ ଚାଲିଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି ସମସ୍ତଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ। ତ ଆପଣମାନେ ସମସ୍ତେ ଯେଉଁମାନେ 18 ବର୍ଷ ଉର୍ଦ୍ଧ୍ୱ ନିହାତି ଭ୍ୟାକ୍ସିନ୍ ନିଅନ୍ତୁ। ମୁଁ ତ ନେଇସାରିଛି ଗୋଟେ। ତ ଆପଣମାନେ ନିହାତି ନିଅନ୍ତୁ। କାହିଁକିନା ଆମେ ଯଦି ସମସ୍ତେ ସତର୍କ ହେବା ଏବଂ ଭ୍ୟାକ୍ସିନ୍ ନେବା ତାହେଲେ ଏଇ କରୋନା ଭୂତାଣୁରୁ ଆମକୁ ରକ୍ଷା କରିହେବ। ତ ନିହାତି ସମସ୍ତେ ଏଇ ନିକଟସ୍ଥ ହସ୍ପିଟାଲରେ ରେଜିଷ୍ଟ୍ରେସନ୍ କରି ନିହାତି ନିଅନ୍ତୁ ଭ୍ୟାକ୍ସିନ୍। ତ ମୁଁ ଭାବୁଛି ଆପଣମାନେ ନିହାତି ନେବେ। ତ ସେଇଭଳିଆ କଥା। ବର୍ତ୍ତମାନ ତ ଧୀରେ ଧୀରେ ଦୋକାନ ବଜାର ବି ଖୋଲିଗଲାଣି। ଆଇ ହୋପ୍ ଆପଣମାନେ ନିହାତି ସୋସିଆଲ୍ ଡିଷ୍ଟାନ୍ସିଂ ମାସ୍କ ପିନ୍ଧିବା ନିହାତି କରୁଥିବେ। ମୁଁ ତ ଘରେ ଅଛି ସେଥିପାଇଁ ମାସ୍କ ପିନ୍ଧୁନାହିଁ। ତ ମୁଁ ବାହାରେ ଯେତେବେଳେ ଥାଏ ନିହାତି ମୁଁ ମାସ୍କ ପିନ୍ଧିଯାଏ ଏବଂ ହାତ ଧୁଏ। ତ ବର୍ତ୍ତମାନ ଆପଣମାନେ ବି ସେମିତି ରୁହନ୍ତୁ। କାହିଁକିନା ବର୍ତ୍ତମାନ ବି କଟି ନାହିଁ ପୁରା। ତୃତୀୟ ଲହର ଆଗକୁ ଆସିପାରେ। ଯଦି ଆପଣମାନେ ସତର୍କ ନ ରହିବେ ତ ଆଗକୁ ନିହାତି ବଡ଼ ପ୍ରୋବ୍ଲେମ୍ ହେବ। ତ ଆପଣମାନଙ୍କୁ ନିହାତି ସତର୍କ ରହିବାକୁ ମୁଁ ବି ତା ସହିତ ସତର୍କ ରହିବି। ତ ଏମିତି ଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଆଜି ଭଲ ଲାଗିଥାଏ, ଗୁଡୁ ଭଲ ଲାଗିଥାଏ ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ ନିହାତି ଲାଇକ୍ କରନ୍ତୁ। ଆଇ ହୋପ୍ ନିହାତି ଭଲ ଲାଗିବ। ତ ଏତିକି ରହିଲି। ନମସ୍କାର।